Priya, ତୁ ମିସ୍ ମାନସୀ ହେଇଯିବୁ, ଇଂଲିଶ ଟିଚର। ମୀରା, ତୁ ମିସ୍ ପଦ୍ମା ହେଇଯିବୁ, ମ୍ୟାଥ ଟିଚର। ନିଖିଲ, ତୁ mister Ram sir, Hindi teacher. ଆଉ ସ୍ୱାତି, ତୁ ମିସ୍ ଆରାଧ୍ୟା, ସାଇନ୍ସ ଟିଚର। ନାଇଁ ମ୍ୟାମ୍, ମୁଁ କାଲି ଛୁଟିରେ ରହିବି। ଆପଣ ସେ ଚରିତ୍ର ଆଉ କାହାକୁ ଦେଇଦିଅନ୍ତୁ। ଏମାନଙ୍କ ଭିତରୁ ଆଉ କେହି ଆରାଧ୍ୟା ମ୍ୟାମ୍ ହେଇଯିବେ, ମୁଁ ଆସିବିନି। ରାକ୍ଷୀ, ତତେ ବନେଇଦେବି ତାହେଲେ ଆରାଧ୍ୟା ମିସ୍। ନାଇଁ ମ୍ୟାମ୍, ମୋତେ ଟିଚର ହବାକୁ ଭଲ ଲାଗେନି। ସରି ମ୍ୟାମ୍। ସମସ୍ତଙ୍କ ଚରିତ୍ର ପାଇଁ ପିଲା ମିଳିଗଲେ। ଡ୍ରଇଂ, ମ୍ୟୁଜିକ୍, ପ୍ରଧାନ ଶିକ୍ଷକ, ସମସ୍ତଙ୍କ ପାଇଁ ପିଲା ବାଛିଦେଲି ମୁଁ। ବାସ୍, ବିଜ୍ଞାନ ଶିକ୍ଷୟିତ୍ରୀ ହେବା ବାକି ରହିଗଲା। ଏବେ କ'ଣ କରିବି? ସବୁ କ୍ଲାସ୍ରେ ପଚାରିଦେଲି, କିନ୍ତୁ କେହି ବି ବିଜ୍ଞାନ ଶିକ୍ଷୟିତ୍ରୀ ହେବାକୁ ରାଜି ନାହାନ୍ତି। ଏବେ କ'ଣ କରାଯିବ? କ'ଣ ହେଲା ମ୍ୟାଡାମ୍, ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି? କ'ଣ କହିବି କୁହନ୍ତୁ ନା ମ୍ୟାଡ଼ାମ୍। ଆମ ପ୍ରଧାନ ଶିକ୍ଷକ ଗୁରୁ ଦିବସ ପାଇଁ ସବୁ ପିଲାଙ୍କୁ ତାଙ୍କ ଶିକ୍ଷକମାନଙ୍କ ଭଳି ଅଭିନୟ କରେଇବାର ଡ୍ୟୁଟି ମୋତେ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଚରିତ୍ର ଦେଇସାରିଛି, ବାସ୍ ବିଜ୍ଞାନ ଶିକ୍ଷୟିତ୍ରୀ ରହିଗଲେ। ଆରାଧ୍ୟା ମ୍ୟାଡ଼ାମଙ୍କ ଆକ୍ଟିଂ କରିବାକୁ କୌଣସି ଝିଅ ରାଜି ନାହାନ୍ତି। ଆରେ ମ୍ୟାଡାମ୍, ସବୁବେଳେ ଏଇ ଅସୁବିଧା ହିଁ ହୁଏ। ଆରାଧ୍ୟା ମ୍ୟାଡାମଙ୍କ ଅଭିନୟ କେହି ବି କରିବେନି। ଏକଥା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଆଉ ସ୍କୁଲର ବାକି ଟିଚର ବି। ଆରାଧ୍ୟାର ରଙ୍ଗ ବହୁତ କଳା, ଆଉ କାଳି ଶିକ୍ଷୟିତ୍ରୀ କୌଣସି ଛାତ୍ରୀ ହବାକୁ ଚାହିଁବେନି। ଅଧିକ ଜବରଦସ୍ତି କରି କାହାକୁ ବନେଇ ଦେଲେ ବି ତା ବାପା ମା କମ୍ପ୍ଲେନ୍ କରିବାକୁ ଚାଲି ଆସିବେ। ଠିକ୍ ଅଛି, ତାହେଲେ ବିଜ୍ଞାନ ଶିକ୍ଷୟିତ୍ରୀ ଥାଉ। ହେଡ୍ ସାର୍ ପଚାରିଲେ କହିଦେବି ଯୋଉ ଝିଅକୁ ବନେଇଥିଲେ ସେ ଛୁଟିରେ ରହିଗଲା। କମ୍ ସେ କମ୍ ଆମ ଉପରକୁ ତ କଥା ଆସିବନି ନା? ଦୁଇ ଶିକ୍ଷୟିତ୍ରୀଙ୍କ କଥା ଆରାଧ୍ୟା ଶୁଣିନିଏ। ତା ଆଖିରେ ଲୁହ ଆସିଯାଏ। ଏଇଟା କୋଉ ନୂଆ କଥା ନଥିଲା। ଆରାଧ୍ୟା ସହ ପ୍ରାୟତଃ ସବୁବେଳେ ଏମିତି ହଉଥିଲା। ଆରାଧ୍ୟା ଜଣେ ବୁଝିଲା ସୁଝିଲା ଶିକ୍ଷିତା, ଭଲ ସ୍କୁଲରେ ବିଜ୍ଞାନ ଶିକ୍ଷୟିତ୍ରୀ ହେବା ସତ୍ତ୍ୱେ ସମସ୍ତେ ତାକୁ ଖରାପ ନଜରରେ ଦେଖୁଥିଲେ। ସେ ବିଜ୍ଞାନର ଜଣେ ବହୁତ ଭଲ ଶିକ୍ଷୟିତ୍ରୀ ଥିଲା। ପିଲାମାନଙ୍କୁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ସବୁ ଶିଖଉଥିଲା। କିନ୍ତୁ ତାର ଗୋଟିଏ ହିଁ କମି ଥିଲା ଯେ ସେ ଦେଖିବାକୁ କଳା ଥିଲା, ଯୋଉଥିପାଇଁ ତାକୁ ଅନେକ ଥର ଘୃଣାର ପାତ୍ର ହେବାକୁ ପଡୁଥିଲା। ଆଉ ଏଥର ବି ଗୁରୁ ଦିବସରେ କୌଣସି ଛାତ୍ରୀ ଆରାଧ୍ୟାର ରୋଲ କରିବାକୁ ଚାହୁଁନଥିଲେ। ସେଇଥିପାଇଁ ଗୁରୁ ଦିବସ ମହୋତ୍ସବରେ ଯେତେବେଳେ ସବୁ ଛାତ୍ରଛାତ୍ରୀ ନିଜ ନିଜର ଶିକ୍ଷକଙ୍କ ଅଭିନୟ କରୁଥିଲେ, ତ ବିଜ୍ଞାନ ଶିକ୍ଷୟିତ୍ରୀଙ୍କର ସ୍ଥାନ ଖାଲି ଥିଲା। ପ୍ରଧାନ ଶିକ୍ଷକ ବି ବୁଝିଯାଆନ୍ତି ଯେ ବୋଧେ ଏଥର ବି ସମସ୍ତେ ବିଜ୍ଞାନ ଶିକ୍ଷୟିତ୍ରୀ ହେବାକୁ ମନା କରିଦେଇଥିବେ। ଫଙ୍କସନ୍ ଶେଷ ହୁଏ। କ୍ଲାସରୁମକୁ ଆସି ସବୁ ଝିଅ କଥା ହେବାକୁ ଲାଗନ୍ତି। ଭଲ ହେଲା ମୁଁ ଆରାଧ୍ୟା ମ୍ୟାମ୍ ହେଲିନି, ନହେଲେ ମୋତେ କେତେ ସାରା କଳା ରଙ୍ଗ ମୋ ମୁହଁରେ ଲଗେଇବାକୁ ପଡ଼ିଥାନ୍ତା। ମୁଁ ଏକଥା ମୋ ମମିଙ୍କୁ ବି କହିଥିଲି। ସେ ତ କହୁଥିଲେ, ଯଦି ତ ଟିଚର ଏତେ କାଳି, ତାହେଲେ ତତେ ତ ମୁହଁରେ କଳା ରଙ୍ଗ ବଳିବାକୁ ହିଁ ପଡ଼ିବ। ମୁଁ ତ ବଞ୍ଚିଗଲି ମନା କରିକି। ମୋ ମାମା ବି ସଫା ମନା କରିଦେଲେ। ସେ କହୁଥିଲେ, ମୁଁ ଭଲ କଲି ଯେ ମନା କରିଦେଲି। ତୁ ଜାଣିଛୁ, ଆମ ସ୍କୁଲର ଅଧାରୁ ବେଶୀ ଝିଅ ଆଜି ଛୁଟିରେ ଅଛନ୍ତି, ସେ ବି ଏଇ ଡରରେ ଯେ ପ୍ରଧାନ ଶିକ୍ଷକ ତାଙ୍କୁ ଆରାଧ୍ୟା ମ୍ୟାମ୍କୁ ରୋଲ୍ ନ ଦେଇଦିଅନ୍ତୁ। ଚୁପ୍ ଚୁପ୍ ରାକ୍ଷୀ, ଚୁପ୍, ଆରାଧ୍ୟା ମ୍ୟାମ୍ ଆସୁଛନ୍ତି। ସେତିକି ବେଳେ ଆରାଧ୍ୟା ଶ୍ରେଣୀଗୃହକୁ ପ୍ରବେଶ କରେ, କିନ୍ତୁ କେହି ବି ତାକୁ ହେପି ଟିଚର୍ସ ଡେ କୁହନ୍ତିନି। ସେଇଥିପାଇଁ ଆରାଧ୍ୟା ନିଜେ ହିଁ ପିଲାମାନଙ୍କୁ ଗୁରୁ ଦିବସର ଶୁଭେଚ୍ଛା ଜଣାଏ। ହ୍ୟାପି ଟିଚର୍ସ ଡେ ପିଲାମାନେ। ଆଜି ସମସ୍ତେ ବହୁତ ଭଲ ଅଭିନୟ କଲ। ଆଜି ପାଠ ପଢ଼ା ତ ହବନି, ଅଳ୍ପ ସମୟ ପରେ ଛୁଟି ହେଇଯିବ। ଆଚ୍ଛା ପିଲାମାନେ, କାଲି ଯେଉଁମାନେ ପିକନିକ୍ ଯିବ ଚାନ୍ଦା ଟଙ୍କା ନେଇ ଆସିବ। ଯିଏ ଯିଏ ଯିବାକୁ ଚାହୁଁଛ ମୋତେ ଆସି ଟଙ୍କା ଜମା କରିଦେବ। କିଛି ସମୟ ପରେ ସ୍କୁଲ ଛୁଟି ହେଇଯାଏ ଆଉ ସବୁ ପିଲା ନିଜ ନିଜ ଘରକୁ ଚାଲିଯାଆନ୍ତି। ଆରାଧ୍ୟା ମଧ୍ୟମ ବର୍ଗ ପରିବାରର ଝିଅ ଥିଲା। ସେ 28 ବର୍ଷର ଥିଲା, କିନ୍ତୁ ତାର କଳା ରଙ୍ଗ ପାଇଁ ବାହାଘର ହୋଇପାରୁନଥିଲା। ସେଇଥିପାଇଁ ତାକୁ ସ୍କୁଲ ସହିତ ଆଖପାଖ ପଡ଼ୋଶୀମାନଙ୍କର ବି କଥା ଶୁଣିବାକୁ ପଡ଼ୁଥିଲା। ଆରାଧ୍ୟା ଯେତେବେଳେ ବି ସ୍କୁଲ ସାରି ଘରକୁ ଫେରେ, ତ ରାସ୍ତାରେ ସାହିର ମହିଳାମାନେ ତାକୁ ଦେଖେଇ ଶୁଣେଇ ବହୁତ କଥା ଶୁଣଉଥିଲେ। ପ୍ରଣାମ ଆଣ୍ଟି। ହଁ ଝିଅ, କେମିତି ଅଛୁ? ମୁଁ ଠିକ୍ ଅଛି ଆଣ୍ଟି। ପ୍ରଭାତୀର ଝିଅ କେତେ ବଡ଼ ହେଇଗଲାଣି, କିନ୍ତୁ ଦେଖ ୟା ବାପା ମାଙ୍କୁ ୟା ବାହାଘରର ଚିନ୍ତା ହିଁ ନାହିଁ। ଆରେ ପ୍ରଭାତୀର ରଙ୍ଗ କଳା ନା, କାଳି ଝିଅକୁ ବର ମିଳିବା ଭାରି କଷ୍ଟ। ବିଚାରୀ ମା ବାପା ଏଥିରେ କ'ଣ କରିବେ ଯେ? ଆରେ ଟିକେ ଧୀରେ କୁହ ମ, ଏଇ ରାସ୍ତା ଦେଇକି ସେ ପା ଗଲା। ଆରାଧ୍ୟା ସେ ସ୍ତ୍ରୀ ଲୋକଙ୍କ କଥା ଶୁଣିନିଏ, ହେଲେ ସେ ଆଉ କ'ଣ କରିବ? କାହା କାହାର ମୁହଁ ବନ୍ଦ କରିବ? ତେଣୁ ସେ ଚୁପଚାପ ତା ଘର ଭିତରକୁ ପଶିଯାଏ। ଆରାଧ୍ୟା, ଆସିଗଲୁ ମା? ଆଃ, ଆଜି ମୁଁ ତୋ ମନ ପସନ୍ଦର ଆଳୁଦମ ପୁରୀ ବନେଇଛି। ତୁ ହାତ ଗୋଡ଼ ଧୋଇନେ, ମୋ ସାଥିରେ ଖାଇନବୁ, ମୁଁ ବାଢ଼ୁଛି। ମା, ଆଜି ପିଲାମାନେ ଟ୍ୟୁସନ୍ ଶୀଘ୍ର ଆସିବେ, ପରୀକ୍ଷା ଅଛି ତ। ତୁମେ ମୋତେ ଦେଇଦିଅ, ମୁଁ ରୁମ୍ରେ ହିଁ ଶୀଘ୍ର ଖାଇନେବି। କ'ଣ ହେଲା ଝିଅ? ତୁ ତ ସବୁଦିନ ମୋ ସାଥିରେ ହିଁ ଖାଉ, ଆଜି ଏମିତି କାହିଁକି କହୁଛୁ? ତୋ ଆଖିର ଲୁହ ମୋତେ ସଫା ସଫା ଦେଖାଯାଉଛି। ଆ, ମୋ ପାଖକୁ ଆ। ମା। ଆରାଧ୍ୟା ତା ମାକୁ କଳେଇ ନେଇ କାନ୍ଦିବାକୁ ଲାଗେ ଆଉ ତାଙ୍କୁ ସବୁ କଥା କହେ। ଆରାଧ୍ୟା, ତୁ ତ ମୋର ସାହସୀ ଝିଅ ନା, ଏଇସବୁ କଥାକୁ କାହିଁ ଧରି ବସିଛୁ କହିଲୁ? ଭଗବାନ ଯେତେବେଳେ ଆମକୁ ପୃଥିବୀକୁ ପଠାନ୍ତି ତ ଆମ ପାଇଁ କିଛି ଭଲ ଚିନ୍ତା କରିକି ହିଁ ପଠାନ୍ତି। କାନ୍ଦି ମା, କାନ୍ଦି। ଆରାଧ୍ୟାର ମା ତାକୁ ବୁଝେଇ ତ ଦିଅନ୍ତି, କିନ୍ତୁ କୋଉଠି ନା କୋଉଠି ଆରାଧ୍ୟାର ମନ ଦୁଃଖ ଥିଲା। କିଛି ଦିନ ପରେ ସ୍କୁଲର ପିଲାମାନେ ପିକନିକରେ ଯାଆନ୍ତି। ନିଜ ନିଜ କ୍ଲାସର ପିଲାଙ୍କ କଥା କ୍ଲାସ ଟିଚରଙ୍କୁ ବୁଝିବାକୁ କୁହାଯାଇଥିଲା। ଆରାଧ୍ୟାର କ୍ଲାସ ପିଲାମାନେ ଆରାଧ୍ୟାକୁ ପସନ୍ଦ ହିଁ କରୁନଥିଲେ, ସେଇଥିପାଇଁ ସେମାନେ ତା କଥା ବି ଶୁଣୁନଥିଲେ। ପିଲାମାନେ ମନେ ରଖ, ସେ ବଡ଼ ସୁଇମିଂ ପୁଲ ବଡ଼ ଲୋକଙ୍କ ପାଇଁ, ତୁମେମାନେ ଏଇ ଛୋଟ ସୁଇମିଂ ପୁଲରେ ହିଁ ଖେଳିବ, ହେଲା? ମିତାଲି, କ'ଣ କରିବା? ଆରାଧ୍ୟା ମ୍ୟାମ୍ ତ ବଡ଼ ସୁଇମିଂ ପୁଲକୁ ଯିବାକୁ ମନା କରିଦେଲେ, ଆଉ ଏଇ ଛୋଟ ସୁଇମିଂ ପୁଲରେ ତ କେତେ କମ୍ ପାଣି ଅଛି। ଛାଡ଼ ନା ୟାର, ଏ କାଳି ମ୍ୟାମ୍ ତ ସବୁବେଳେ ଏମିତି ହିଁ କହୁଥାନ୍ତି। ତୁ ତ ଜାଣିଛୁ ନା ମତେ ବହୁତ ବଢ଼ିଆ ପହଁରା ଆସେ। ଯଦି ତୁ ବୁଡ଼ିବାକୁ ଲାଗିବୁ ତ ମୁଁ ତତେ ସମ୍ଭାଳି ନେବି, ଆଉ ତୋର କିଛି ବି ହବନି। ବଡ଼ ସୁଇମିଂ ପୁଲରେ ମଜା ଆସିବ, ସେଠି ବେଶୀ ପାଣି ଅଛି। ଚାଲ ଚାଲ। ମିତାଲି ଆଉ ରାକ୍ଷୀ ଆରାଧ୍ୟାର କଥା ନ ଶୁଣି ବଡ଼ ସୁଇମିଂ ପୁଲକୁ ପହଁରିବାକୁ ଚାଲିଯାଆନ୍ତି। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପିଲାମାନଙ୍କର ନଜର ସାନ ସୁଇମିଂ ପୁଲରେ ହିଁ ଥିଲା, ତ ବଡ଼ ସୁଇମିଂ ପୁଲକୁ କେହି ଧ୍ୟାନ ହିଁ ଦେଉନଥିଲେ। ମିତାଲି, ପ୍ରଥମେ ତୁ କ'ଣ ପାଇଁ ଯାଉନୁ? ଆରେ ମୁଁ ତ କେତେବେଳେ ବି ଯାଇପାରିବି, ପ୍ରଥମେ ତୁ ଯା, ତାପରେ ମୁଁ ଯିବି। ରାକ୍ଷୀକୁ ପହଁରା ଆସୁ ହିଁ ନଥିଲା, ସେ ପାଣିରେ ବୁଡ଼ିବାକୁ ଲାଗିଲା। ମିତାଲି, ମତେ ବଞ୍ଚା, ବହୁତ ଗଭୀର ପାଣି ଅଛି, ମୁଁ ବୁଡ଼ି ଯାଉଛି। ତୁ ତ କହିଥିଲୁ ନା ମତେ ବଞ୍ଚେଇ ଦବୁ ବୋଲି। ମିତାଲି, ମିତାଲି, ମତେ ବଞ୍ଚା। ନାଇଁ ରାକ୍ଷୀ, ମତେ ଡର ଲାଗୁଛି। ମତେ ଲାଗୁଥିଲା ବେଶୀ ପାଣି ନଥିବ, ହେଲେ ଏଠି ତ ବହୁତ ପାଣି ଅଛି। ମୁଁ ସୁଇମିଂ ପୁଲକୁ ଆସିବିନି, ମତେ ବେଶୀ ପହଁରା ବି ଆସେନି। ମୁଁ ତ ତତେ ମିଛରେ ସେମିତି କହିଥିଲି, ମୁଁ ଯାଉଛି। ସେତିକି ବେଳେ ସମସ୍ତଙ୍କ ନଜର ରାକ୍ଷୀ ଉପରେ ପଡ଼େ ଆଉ ସମସ୍ତେ ପାଟି କରିବାକୁ ଲାଗନ୍ତି। ସେମାନଙ୍କ ଭିତରୁ କାହାକୁ ବି ପହଁରା ଆସୁନଥିଲା। ଆରେ କେହି ରାକ୍ଷୀକୁ ବଞ୍ଚାଅ, ଏଠି କାହାକୁ ପହଁରା ଆସେ? କେହି ସିକ୍ୟୁରିଟି ଗାର୍ଡ ଅଛନ୍ତି ସୁଇମିଂ ପୁଲର? ହଁ ମ୍ୟାଡ଼ାମ, ମୁଁ ସିକ୍ୟୁରିଟି ଗାର୍ଡ, ମତେ ପହଁରା ଆସେନି। ସୁଇମିଂ ବାଲା ସାର୍ ତ ଆଜି ଛୁଟିରେ ଅଛନ୍ତି। ସମସ୍ତେ ଏମିତି କଥା ହେଉଥିଲେ କି ଅଚାନକ କାହାର ସୁଇମିଂ ପୁଲରେ ଡେଇଁବାର ଶବ୍ଦ ଆସେ। ସେ ଆଉ କେହି ନୁହେଁ, ବରଂ ଆରାଧ୍ୟା ଥିଲା। ଆରାଧ୍ୟାକୁ ପହଁରା ଜଣାଥିଲା। ଆଜି ତାରି ଯୋଗୁଁ ରାକ୍ଷୀର ଜୀବନ ବଞ୍ଚି ଯାଇଥିଲା। ସବୁ ଶିକ୍ଷୟିତ୍ରୀ ଆଉ ପିଲାମାନେ ଆରାଧ୍ୟାର ପ୍ରଶଂସା କରନ୍ତି। ପ୍ରଧାନ ଶିକ୍ଷକ ବି କହନ୍ତି, ଆରାଧ୍ୟା, ଆଜି ତୁମରି ପାଇଁ ଆମ ସ୍କୁଲର ଇଜ୍ଜତ ବଞ୍ଚିଗଲା। ଆଜି ଯଦି ରାକ୍ଷୀକୁ କିଛି ହେଇଯାଇଥାନ୍ତା ତ ଆମେ କେବେ ବି ଆମ ନିଜକୁ କ୍ଷମା କରିପାରିନଥାନ୍ତେ। ଆରାଧ୍ୟା, ତୁମେ ଆମ ସ୍କୁଲର ସବୁଠାରୁ ଭଲ ଶିକ୍ଷୟିତ୍ରୀ। ମୁଁ ଗର୍ବିତ ଯେ ତୁମେ ଆମ ସ୍କୁଲର ଷ୍ଟାଫ୍ମାନଙ୍କ ଭିତରୁ ଜଣେ ବେଷ୍ଟ ଷ୍ଟାଫ୍। ଆରାଧ୍ୟା ମ୍ୟାମ୍ ସତରେ କେତେ ଭଲ ନା, ସେ ଆଜି ରାକ୍ଷୀକୁ ବଞ୍ଚେଇ ଦେଲେ, ନହେଲେ ତ କୋଉ ଟିଚରକୁ ବି ପହଁରା ଜଣା ନଥିଲା। Aradhya ma'am, thank you so much, ଆପଣ ମୋ ଜୀବନ ବଞ୍ଚେଇ ଦେଲେ। ଏଥିରେ thank you କହିବାର କିଛି ଆବଶ୍ୟକତା ନାହିଁ ମାମା। ମୁଁ ତୁମ ସବୁ ପିଲାଙ୍କୁ ବହୁତ ଭଲ ପାଏ। ତୁମେମାନେ ସବୁ ତ ମୋ ଜୀବନ। ଆରାଧ୍ୟାର ଏମିତି ସ୍ନେହଭରା ବ୍ୟବହାର ଦେଖି ସବୁ ପିଲା ବହୁତ ଖୁସି ହୁଅନ୍ତି ଆଉ ତାକୁ ବହୁତ ଭଲ ବି ପାଆନ୍ତି। ସେଇଦିନଠାରୁ ଆରାଧ୍ୟାକୁ ସମସ୍ତେ ତାର ରଙ୍ଗ ପାଇଁ ଅପମାନିତ କରିବା ବନ୍ଦ କରିଦେଲେ। କିଛି ଦିନ ପରେ ଆରାଧ୍ୟା ପାଇଁ ବହୁତ ଭଲ ଘରୁ ପ୍ରସ୍ତାବ ବି ଆସିଲା। ହେଲେ ବାହାଘର ପରେ ବି ଆରାଧ୍ୟା ପାଠ ପଢ଼େଇବା ବନ୍ଦ କଲାନି, କାହିଁକି ନା ସେଠାକାର ପିଲାମାନେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆରାଧ୍ୟାକୁ ବହୁତ ଭଲ ପାଇବାକୁ ଲାଗିଥିଲେ। ସେଥିପାଇଁ ଆରାଧ୍ୟା ବାହାଘର ପରେ ବି ଚାକିରି କରିବା ଚାଲୁ ରଖିଲା। ସେ କହନ୍ତି ନା, ଯେତେବେଳେ ମଣିଷଟିଏ ନିଜେ ଭଲ ହେଇଥାଏ ତ ଭଗବାନ ତା ସହ ସବୁକିଛି ଭଲ ହିଁ କରିଥାନ୍ତି। ତା ପର ବର୍ଷ ଆରାଧ୍ୟା ଗୁରୁଦିବସରେ ଦେଖେ ଯେ ରାକ୍ଷୀ ଅଲଗା ଶ୍ରେଣୀକୁ ଚାଲିଯିବା ପରେ ବି ସେ ତା ପୁରୁଣା ବିଜ୍ଞାନ ଶିକ୍ଷୟିତ୍ରୀ ଆରାଧ୍ୟାର ହିଁ ଚରିତ୍ରରେ ଅଭିନୟ କରୁଛି, ଆଉ ସେ ବିଲକୁଲ ଆରାଧ୍ୟା ଭଳି ସଜେଇ ହେଇ ଆସିଛି। ଏସବୁ ଦେଖି ଆରାଧ୍ୟା ଆଖିରେ ଲୁହ ଆସିଯାଏ। ଗେଡ଼ି କାବ୍ୟା ତାର ଗରିବ ମା ବାପା ଗାୟତ୍ରୀ ଆଉ ମୋହନ ସାଥିରେ ଗୋଟେ ଛୋଟ କୁଡ଼ିଆରେ ରହେ। କାବ୍ୟା ଗେଡ଼ି ଥିଲା। 25 ବର୍ଷର ହେବା ସତ୍ତ୍ୱେ କାବ୍ୟାର ଉଚ୍ଚତା 10 ବର୍ଷର ପିଲା ଭଳି ଥିଲା। ଏବେ ଏବେ କାବ୍ୟା ତା କଲେଜରେ ପାଠପଢ଼ା ପୂରା କରିଥିଲା। କାବ୍ୟାକୁ ପାଠ ପଢ଼ିବା ବହୁତ ପସନ୍ଦ ଥିଲା ଆଉ ତାର ପିଲାବେଳୁ ସ୍ୱପ୍ନ ଥିଲା କି ସେ ଜଣେ ଶିକ୍ଷୟିତ୍ରୀ ହେବ। ଦିନେ ସକାଳୁ, ମା ବାପା, ମୁଁ ସହରକୁ ଯାଇ ବି ଏଡ଼୍ କଲେଜରେ ଆଡ଼ମିସନ୍ ନେବାକୁ ଚାହୁଁଛି। ମୋର ଆଡ଼ମିସନ୍ କରେଇ ଦିଅ ନା ବାପା ବି ଏଡ଼୍ରେ। ମାରେ, ତୁ ତ ପରିସ୍ଥିତି ଜାଣିଛୁ, ଆମେ କେତେ ଗରିବ। ବହୁତ କଷ୍ଟରେ ତତେ ଆମେ ଏ ଯାଏଁ ପଢ଼େଇ ପାରିଛୁ। ଆମେ ଆଉ ଆଗକୁ ତତେ ପଢ଼େଇ ପାରିବୁନି। ହଁ ରେ ମା, ଆମ ଭଳି ଗରିବମାନଙ୍କ ପାଇଁ ପାଠ ପଢ଼ା ନୁହେଁ। ବାପା, ତୁମେ ତ ଜାଣିଛ ନା ଛୋଟବେଳୁ ମୋର ଗୋଟିଏ ହିଁ ସ୍ୱପ୍ନ ଯେ ମୁଁ ଟିଚର ହେବି। ମୋତେ ମୋର ସ୍ୱପ୍ନ ପୂରା କରିବାକୁ ଦିଅ ନା ବାପା। ହଁ ଯେ ମା, ତୁ ତ ଦେଖୁଛୁ ତୋର ଛୋଟ ଉଚ୍ଚତାକୁ ନେଇ ସ୍କୁଲରେ, କଲେଜରେ ସାହି ଲୋକେ ତୋର କେତେ ମଜାକ ଉଡ଼ଉଛନ୍ତି। ଏବେ ଯଦି ତୁ ସହର କଲେଜକୁ ପାଠ ପଢ଼ିବାକୁ ଯିବୁ ଆଉ ତୋର ସେଠି କେହି ମଜାକ ଉଡ଼େଇବେ ତାହେଲେ? ମା, ମୋତେ ଏବେ ଆଉ କାହାରି କଥାରେ କିଛି ଫରକ ପଡ଼ୁନି। ମୋତେ ବାସ୍ ମୋର ଲକ୍ଷ୍ୟରେ ପହଞ୍ଚିବାର ଅଛି। ମୁଁ ସ୍କଲାରସିପ୍ ପାଇଲେ ତୁମର ସବୁ ଟଙ୍କା ଫେରେଇ ଦେବି। ମୋତେ ପାଠ ପଢ଼ିବାକୁ ଦିଅ ନା ବାପା, ମୋତେ ଟିଚର ହେବାକୁ ଦିଅ ନା। କାବ୍ୟା ତା ମା ବାପାଙ୍କୁ କାନ୍ଦି କାନ୍ଦି ଗୁହାରି କରେ। ଠିକ ଅଛି ଝିଅ, ତୁ ପାଠ ପଢ଼େ। ମୁଁ ଗାଁ ମୁଖିଆଙ୍କଠୁ କିଛି ଟଙ୍କା ଉଧାର ନେଇ ଆସୁଛି। ମୋହନ ସାଙ୍ଗେ ସାଙ୍ଗେ ମୁଖିଆଙ୍କ ପାଖକୁ ଯାଏ ଆଉ ତାର ଛୋଟ ଘରକୁ ବନ୍ଧା ରଖି ଟଙ୍କା ଆଣି ତା ଝିଅର ଭର୍ତ୍ତି ସହରର ବି ଏଡ଼୍ କଲେଜରେ କରେଇ ଦିଏ। କଲେଜର ପ୍ରଥମ କ୍ଲାସର ଦିନରେ, ମୋତେ ଏତେ ଭୟ କାହିଁକି ଲାଗୁଛି? ନାଇଁ କାବ୍ୟା, ତୁ ଡରନି। ଲୋକମାନେ ପଛେ ତୋର ଯେତେ ବି ମଜାକ ଉଡ଼ାନ୍ତୁ, ତୁ ତୋର ଲକ୍ଷ୍ୟରେ ଧ୍ୟାନ ଦେ। ଗେଡ଼ି କାବ୍ୟାକୁ ନୂଆ କଲେଜକୁ ଯିବାକୁ ଡର ଲାଗୁଥିଲା। ସେତିକିବେଳେ ସେ ଡରି ଡରି କଲେଜର ଭିତରକୁ ପହଞ୍ଚିଯାଏ ଆଉ ଯେମିତି ସେ କ୍ଲାସରେ ପହଞ୍ଚେ ତାକୁ ଦେଖି ବାକି ସବୁ ପିଲା ହସିବାକୁ ଲାଗନ୍ତି। ଆରେ, କାହାର ଛୁଆ ହଜିଯାଇଛି କି? ଏ ଛୁଆ, ଏଇଟା ପ୍ରାଇମେରୀ ସ୍କୁଲ ନୁହେଁ, ଏଇଟା କଲେଜ, ବୁଝିଲୁ ତ? କଲେଜ। ଯା, ତୃତୀୟ ଶ୍ରେଣୀରେ ପାଠ ପଢ଼ିବୁ। ତୋର ଏଇଠି କିଛି କାମ ନାହିଁ। ସବୁ ଛାତ୍ରଛାତ୍ରୀ ଏମିତି ହିଁ କାବ୍ୟାକୁ କମେଣ୍ଟସ୍ ପାସ୍ କରନ୍ତି। ମୁଁ ବି ଏଡ଼୍ର ନୂଆ ଷ୍ଟୁଡେଣ୍ଟ, ଛୋଟ ଛୁଆ ନୁହେଁ। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତା ପରଠାରୁ କାବ୍ୟା ସବୁଦିନ କଲେଜ ଆସିବାକୁ ଲାଗିଲା ଆଉ ତାର ସାଙ୍ଗମାନେ ତାର ମଜାକ ଉଡ଼େଇବାକୁ ଲାଗି ରହିଲେ, ତା ଉପରେ ହସୁଥିଲେ। କିନ୍ତୁ କାବ୍ୟା ସେମାନଙ୍କ କଥାକୁ ଜମାରୁ ଧ୍ୟାନ ଦେଉନଥିଲା। ସେ ସବୁବେଳେ ତା ପାଠ ପଢ଼ାରେ ହିଁ ଧ୍ୟାନ ଦେଉଥିଲା। ଦେଖୁ ଦେଖୁ 2 ବର୍ଷ ବିତିଗଲା। କାବ୍ୟା ତାର ବି ଏଡ଼୍ର ଡିଗ୍ରୀ ହାସଲ କରିନେଲା। କାବ୍ୟା ସ୍କଲାରସିପ୍ ପାଇଁ ଯେଉଁ ଫର୍ମ ଫିଲ୍ଅପ୍ କରିଥିଲା ସେଇଟା ରିଜେକ୍ଟ ହୋଇଗଲା, ଯୋଉଥିପାଇଁ କାବ୍ୟାକୁ କଲେଜ ତରଫରୁ କିଛି ସାହାଯ୍ୟ ମିଳିପାରିନଥିଲା। ସେପଟେ ମୋହନ ମୁଖିଆଙ୍କୁ ତା ପାରିଶ୍ରମିକରୁ କେବଳ ସୁଧ ଟଙ୍କା ଦେଇ ଆସୁଥିଲା। ଦିନେ ରାତିରେ ମୁଖିଆ ମୋହନ ଘରକୁ ଆସି ପହଞ୍ଚେ। କଣ ହେଲା ମୋହନ? ଆଉ କେତେ ଦିନ ଯାଏଁ ମତେ ଏମିତି ଭୁଆଁ ବୁଲେଇବୁ? ମୋ ଟଙ୍କା କେବେ ଦବୁ? ଆଜ୍ଞା, କଲେଜରୁ ଝିଅକୁ ଯୋଉ ଟଙ୍କା ମିଳିବାର ଥିଲା ସେ ଟଙ୍କା ମିଳିନି। କଲେଜ ବାଲା କାବ୍ୟାର ସ୍କଲାରସିପ୍ ଫର୍ମକୁ ରିଜେକ୍ଟ କରିଦେଇଛନ୍ତି। ଏବେ ମୋ ପାଖରେ ଟଙ୍କା ନାହିଁ ଆଜ୍ଞା। ମୁଁ ଯେମିତି ସବୁ ମାସରେ ଆପଣଙ୍କୁ ଟଙ୍କା ଦେଇ ଆସୁଥିଲି, ସେମିତି ଆଗକୁ ବି ଦେଇ ଚାଲିବି। ଆରେ ଚୁପ୍, ରକ୍ତ ଟଙ୍କା। ମତେ କ'ଣ ତୁ ଭିକାରୀ ଭାବୁଛୁ? ମତେ ମୋ ଟଙ୍କା ଫେରସ୍ତ କର, ଯୋଉଟା ତୁ 2 ବର୍ଷ ହେଲାଣି ନେଇଛୁ। ଆଜ୍ଞା, ଆପଣଙ୍କୁ ଏଇନେ 80,000 ଟଙ୍କା ଆମେ କୋଉଠୁ ଆଣିଦେବୁ? ଆପଣ ତ ଆମ ପରିସ୍ଥିତି ଜାଣନ୍ତି। ମୋ ସ୍ୱାମୀ ଦିନ ସାରା ପରିଶ୍ରମ କରି ଦିନକ 200 କି 300 ଟଙ୍କା କମାନ୍ତି। ସେଇଥିରୁ ବି 200 ଟଙ୍କା ରଖି ରଖି ସବୁ ଟଙ୍କା ଆମେ ଆପଣଙ୍କୁ ଦଉଛୁ। ଯଦି ଆପଣ ଆଉ କିଛି ଦିନର ସମୟ ଦେବେ ତାହେଲେ ବହୁତ ଭଲ ହୁଅନ୍ତା। ଟିକେ ଦୟା କରନ୍ତୁ ଆଜ୍ଞା। ମୁଁ କିଛି ଶୁଣିବିନି, ଚାଲ ବାହାରେ ଘରୁ। ସେତିକି ବେଳେ ମୁଖିଆ ସେ ଘରକୁ କବ୍ଜା କରିନିଏ ଆଉ ମୋହନ ସହ ତା ପରିବାରକୁ ଗଳା ଧକ୍କା ମାରି ସେ ଘରୁ ବାହାର କରିଦିଏ। ମୋହନ, ଗାୟତ୍ରୀ ଆଉ କାବ୍ୟା 3 ଜଣ ଏବେ ରାସ୍ତାକୁ ଚାଲି ଆସିଥିଲେ। ଏବେ ଆମେ କୁଆଡ଼େ ଯିବା, କୋଉଠି ରହିବା? ସେ ମୁଖିଆ ଆମ ଘରକୁ ଛଡ଼େଇ ନେଲା। ବାପା, ତୁମେ ଭାଙ୍ଗି ପଡ଼ନି। ଏଇ ଗାଁରେ ଆମେ ଗୋଟେ ଘର ଭଡ଼ାରେ ନେଇ ନବା। ଏମିତିରେ ବି ଅଳ୍ପ ଦିନ ପରେ ମୋତେ ଏଇ ଗାଁର ସରକାରୀ ସ୍କୁଲରେ ଚାକିରି ମିଳିବାର ଅଛି। ଥରେ ଖାଲି ମୁଁ ସେ ଇଣ୍ଟରଭ୍ୟୁରେ ପାସ୍ ହେଇଗଲେ ନା, ଆମର ସବୁ ଅସୁବିଧା ଦୂର ହେଇଯିବ। ହଁ, ଏସବୁ ତୋରି ପାଇଁ ହେଇଛି କାବ୍ୟା। ନା ତୁ ପାଠ ପଢ଼ିବାକୁ ଜିଦ୍ କରିଥାନ୍ତୁ ଆଉ ନା ଆମ ଉପରେ ଏତେ କରଜ ହେଇଥାନ୍ତା। ତୁ ତ ଆମକୁ ରାସ୍ତାକୁ ନେଇ ଆସିଲୁ କାବ୍ୟା, ରାସ୍ତାକୁ। କାବ୍ୟାର ମା ବାପା କାବ୍ୟାକୁ ବହୁତ ଗାଳି କରନ୍ତି। ସେତିକି ବେଳେ ମୋହନ ସେ ଗାଁରେ ଗୋଟେ ଛୋଟ ଘର ଭଡ଼ାରେ ନେଇନିଏ। କିଛି ଦିନ ଏମିତି ବିତିଯାଏ। ଦିନେ କାବ୍ୟା ସେ ଗାଁର ସରକାରୀ ସ୍କୁଲକୁ ଟିଚର ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯାଏ। କାବ୍ୟା ସେ ସ୍କୁଲର ପ୍ରିନ୍ସିପାଲଙ୍କ ରୁମକୁ ପହଞ୍ଚେ। ସେଠାରେ ପ୍ରିନ୍ସିପାଲଙ୍କ ଛଡ଼ା ଆଉ କିଛି ଜଣ ଟିଚର ବି ବସିଥିଲେ। କାବ୍ୟା ଭିତରକୁ ଆସେ। ଏ ଛୁଆ, ତୁ କିଏ? ଯା ତୋ କ୍ଲାସରେ ବସିବୁ ଯା। ତୁ ଏ ଡ୍ରେସ୍ କ'ଣ ପିନ୍ଧିଛୁ? ତୋ ୟୁନିଫର୍ମ କାଇଁ? ସାର୍, ମୁଁ ଷ୍ଟୁଡେଣ୍ଟ ନୁହେଁ, କାବ୍ୟା। ଆଜି ମୋର ଇଣ୍ଟରଭ୍ୟୁ ଅଛି ଚାକିରି ପାଇଁ। ଏସବୁ ଶୁଣି ସମସ୍ତେ ଗେଡ଼ି କାବ୍ୟାକୁ ଗୋଡ଼ରୁ ମୁଣ୍ଡ ଯାଏଁ ଦେଖିବାକୁ ଲାଗିଲେ ଆଉ ହସିବାକୁ ଲାଗିଲେ। ସେତିକି ବେଳେ ସୁନିତା ଦିଦି କହି ଉଠିଲେ, କ'ଣ ସାର୍, ଏବେ କ'ଣ ଏ ସ୍କୁଲରେ ଛୋଟ ପିଲା ବି ଶିକ୍ଷକ ହେବେ? ୟାର ହାଇଟ୍ ତ ଦେଖନ୍ତୁ, ପଞ୍ଚମ ଶ୍ରେଣୀ ପିଲାଠୁ ବି ଛୋଟ ଲାଗୁଛି ଇଏ। କାବ୍ୟା, ତୁମେ ତ ଏତେ ଛୋଟ, ତୁମେ କେମିତି ପିଲାମାନଙ୍କୁ ପଢ଼େଇ ପାରିବ? ସାର୍, ଯେତେବେଳେ ଶିକ୍ଷା ମଣିଷ ଭିତରେ ଛୋଟ ବଡ଼ ଭେଦଭାବ ଦେଖୁନି, ତାହେଲେ ମୁଁ ପିଲାମାନଙ୍କୁ ପଢ଼େଇ ପାରିବିନି କାହିଁକି? ସେତିକି ବେଳେ ସମସ୍ତେ ମିଶି କାବ୍ୟାର ଇଣ୍ଟରଭ୍ୟୁ ନିଅନ୍ତି। କାବ୍ୟା ସମସ୍ତ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେଇଦିଏ ଆଉ ଶେଷରେ କାବ୍ୟାକୁ ସେ ସ୍କୁଲରେ ଟିଚରର ଜବ୍ ମିଳିଯାଏ। ତା ପରଦିନ ସକାଳୁ କାବ୍ୟା ସେ ସ୍କୁଲକୁ ପଢ଼େଇବାକୁ ଆସେ। କାବ୍ୟା ଯେମିତି ରୁମ୍ ଭିତରକୁ ଯାଏ, ସବୁ ପିଲା ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଟିଚର ବୋଲି କହନ୍ତି। ତାପରେ ଯେମିତି ସେମାନେ ଗେଡ଼ି କାବ୍ୟାକୁ ଗୋଡ଼ରୁ ମୁଣ୍ଡ ଯାଏଁ ଦେଖନ୍ତି, ସମସ୍ତେ ଜୋର ଜୋରରେ ହସିବାକୁ ଲାଗନ୍ତି। ଆରେ ଇଏ କିଏ? ଆମକୁ ଲାଗିଲା ବୋଧେ ଟିଚର ଆସିଲେ, କିନ୍ତୁ ଇଏ ତ ନ୍ୟୁ ଷ୍ଟୁଡେଣ୍ଟ। ତୁ କ'ଣ ନୂଆ ଆଡମିସନ ନେଇଛୁ କି? ତୋ ନାଁ କ'ଣ? ଆରେ ମୁଁ ଷ୍ଟୁଡେଣ୍ଟ ନୁହେଁ, ଟିଚର। ସେତିକି ବେଳେ ପ୍ରିନ୍ସିପାଲ ସାର୍ ବି ଆସିଯାଆନ୍ତି। ପିଲାମାନେ, ଆଜିଠୁ ଇଏ ତୁମର ନୂଆ ଶିକ୍ଷୟିତ୍ରୀ କାବ୍ୟା ମ୍ୟାଡାମ। ଏବେଠୁ ଇଏ ତୁମକୁ ପଢ଼େଇବେ। ଏ କଥା ଶୁଣି ସମସ୍ତେ ପୁଣି ହସିବାକୁ ଲାଗିଲେ। ସାର୍ ମଜାକ କରୁଛନ୍ତି। ସାର୍, ଇଏ ଆମକୁ କେମିତି ପଢ଼େଇ ପାରିବେ? ୟାଙ୍କର ତ ଏବେ ନିଜର ପଢ଼ିବା ବୟସ, କେତେ ଛୋଟ ଇଏ। ଚୁପ୍ କର ବିନୟ, ସିଏ ଜଣେ ବହୁତ ଭଲ ଟିଚର। ମ୍ୟାଡାମ, ଏଇଟା ଆପଣଙ୍କ କ୍ଲାସ। ପ୍ରିନ୍ସିପାଲ ସାର୍ ସେଠାରୁ ଚାଲିଯାଆନ୍ତି। ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିଠୁ ଆମେ ବହୁତ ଭଲ ଭାବେ ପାଠ ପଢ଼ିବା, ଠିକ୍ ଅଛି? ତୁମମାନଙ୍କୁ ମୋ ସାଥିରେ ପାଠ ପଢ଼ିବାରେ ବହୁତ ମଜା ଆସିବ। ସେତିକି ବେଳେ ପଛରେ ବସିଥିବା ଚିଣ୍ଟୁ ନାମକ ଗୋଟେ ପିଲା କହି ଉଠିଲା, ଆରେ ମ୍ୟାଡାମ, ଆପଣ କୋଉଠି? ଟିକେ ଛିଡ଼ା ହେଇକି ଚେୟାରରୁ କଥା ହୁଅନ୍ତୁ, ଆମକୁ ତ ଆପଣ ଦେଖା ବି ଯାଉନାହାନ୍ତି। ଚିଣ୍ଟୁ, ମ୍ୟାଡାମ ଯଦି ଚେୟାରରେ ଛିଡ଼ା ବି ହେଇଯିବେ ନା, ତାହେଲେ ବି ତୋତେ ଦେଖାଯିବେନି, ବୁଦ୍ଧୁ କୋଉଠିକାର। ମ୍ୟାଡାମ, ଛୋଟବେଳେ କ'ଣ ଆପଣଙ୍କ ବାପା ମା କମ୍ପ୍ଲେନ୍ ଦେଇନଥିଲେ କି? ନା ନା, ମୋତେ ଏମାନଙ୍କ କଥାରେ ଧ୍ୟାନ ଦେବାର ନାହିଁ। ଏମିତି ହିଁ କାବ୍ୟା ସମସ୍ତଙ୍କୁ ମନ ଦେଇ ପଢ଼େଇବାକୁ ଲାଗେ। କାବ୍ୟାର ଛୋଟ ହାଇଟ୍ ଦେଖି ତା କ୍ଲାସ୍ର ଛୁଆ, ଟିଚର୍ସ ମାନେ ସମସ୍ତେ ତା ଉପରେ ହସୁଥିଲେ, କିନ୍ତୁ କାବ୍ୟା କାହାକୁ ପଦେ ବି କହୁନଥିଲା। କିଛି ମାସ ଭିତରେ କାବ୍ୟା ତା ଟଙ୍କାରେ ସେଇ ଗାଁରେ ଗୋଟେ ବଡ଼ ଘର ବନେଇ ନିଏ ଆଉ ତା ବାପା ମାଆଙ୍କ ସହ ସେଇ ବଡ଼ ଘରେ ରହିବାକୁ ଲାଗେ। ଦିନେ କାବ୍ୟା ତା ସ୍କୁଲକୁ ଯାଏ। ସେଦିନ ତାଙ୍କ ସ୍କୁଲରେ କିଛି ପ୍ରୋଗ୍ରାମ ଥିଲା ଆଉ ପ୍ରିନ୍ସିପାଲ ସାର୍ କାବ୍ୟାକୁ ଷ୍ଟେଜକୁ ଡାକନ୍ତି। ଏସବୁ ଦେଖି ଷ୍ଟେଜ ତଳେ ବସିଥିବା ସବୁ ପିଲାମାନଙ୍କର ବାପା ମା ମାନେ ହସିବାକୁ ଲାଗିଲେ। ସେଦିନ ଅନେକ ଲୋକ ପ୍ରୋଗ୍ରାମ ଦେଖିବାକୁ ଆସିଥିଲେ। Silent, all of you silent. କେହି ବି ହସିବେନି କାବ୍ୟା ମ୍ୟାଡାମଙ୍କ ଉପରେ। କିଛି କଥା ନାହିଁ ସାର୍, ମୋତେ ଖରାପ ଲାଗିନି। ପିଲାମାନେ, ମୁଁ ଯେତେବେଳେ ଛୋଟ ଥିଲି ନା, ମୋର ଛୋଟ ହାଇଟ୍ ଦେଖିକି ସମସ୍ତେ ମଜାକ ଉଡ଼ଉଥିଲେ। ସମସ୍ତେ ମୋତେ କହୁଥିଲେ କି କାବ୍ୟା, ତୁ ଜୀବନରେ କିଛି ବି କରିପାରିବୁନି, ନାହିଁ ତତେ କେହି ବାହା ହେବେ। ମୋ ବାପା ମା ବି ବହୁତ ଗରିବ। ମୋ ବାପାଙ୍କ ପାଖରେ ଏତେ ଟଙ୍କା ନଥିଲା କି ସେ ମୋତେ ପଢ଼େଇ ପାରିବେ, କିନ୍ତୁ ମୋତେ ତ ପାଠ ପଢ଼ିବାର ଥିଲା। ମୁଁ ଛୋଟବେଳେ ଲୋକଙ୍କ ଘରକୁ ଯାଇ ଝାଡ଼ୁ ପୋଛାର କାମ କରୁଥିଲି ଆଉ ନିଜ ସ୍କୁଲ ପାଇଁ ବହି କିଣୁଥିଲି। ପ୍ରତି ମୁହୂର୍ତ୍ତରେ ମୁଁ କାହାର ନା କାହାର ମଜାକର ପାତ୍ର ବନୁଥିଲି, କିନ୍ତୁ ମୁଁ କେବେ କାହାରି କଥାରେ ଧ୍ୟାନ ନ ଦେଇ ନିଜ ପଢ଼ାରେ ଧ୍ୟାନ ଦେଲି। ବାପାଙ୍କ ପାରିଶ୍ରମିକରେ ବହୁତ ମୁସ୍କିଲରେ ଆମ ଘର ଚାଲୁଥିଲା। ମା ବାପା ମୋତେ କେତେ ଥର କହିଥିଲେ ଯେ କାବ୍ୟା, ତୁ ପାଠ ପଢ଼ା ଛାଡ଼ିଦେ, ତୁ ପାଠ ପଢ଼ି କ'ଣ କରିବୁ? ସମସ୍ତେ ତୋର ଥଟ୍ଟା କରନ୍ତି ଆଉ ଆମେ ଏତେ ଗରିବ, ତୋତେ ପଢ଼େଇ ପାରିବୁନି। କିନ୍ତୁ ମୁଁ ମୋର ଆତ୍ମବିଶ୍ୱାସକୁ ହରେଇଲିନି। ଏମିତିକି ମୋ ପାଠ ପଢ଼ାରେ ଆମ ଘର ବି ବନ୍ଧା ପଡ଼ିଗଲା, ଆମେ ରାସ୍ତାକୁ ଚାଲି ଆସିଲୁ। ହେଲେ ଆଜି ଦେଖ, ମୁଁ ଜଣେ ସଫଳ ଶିକ୍ଷକ ଭାବରେ ତୁମମାନଙ୍କୁ ଜୀବନର ମୂଲ୍ୟ ବୁଝାଉଛି। ପିଲାମାନେ, ଆଜି ତୁମ ବାପା ମା ତୁମକୁ ପାଠ ପଢ଼େଇବା ପାଇଁ ସବୁଠାରୁ ଭଲ ସ୍କୁଲକୁ ପଠାଉଛନ୍ତି, ଭଲ ଡ୍ରେସ୍, ଖାଇବା, ବହି ଖାତା ସବୁ ଦେଉଛନ୍ତି। କାହିଁକି? ଯେମିତି ତୁମେମାନେ ପଢ଼ି ଲେଖି ସଫଳ ମଣିଷଟିଏ ହେବ। କିନ୍ତୁ ଜାଣିଛ, ମୋ ପିଲାବେଳ ଏମିତି ନଥିଲା। ମୋର ଦାମୀ ବହି କିଣିବାକୁ ଆମର ଟଙ୍କା ନଥିଲା। ଗୋଟେ ବହି କିଣିବା ପାଇଁ କେତେ କେତେ ରାତି ମୁଁ ଭୋକରେ ରହିଛି। ଆଜି ତୁମମାନଙ୍କ ପାଖରେ ସୁଯୋଗ ଅଛି, ତୁମେ ତୁମର କର୍ତ୍ତବ୍ୟ କର। ଆଉ ତୁମର କର୍ତ୍ତବ୍ୟ ଏଇଟା ଯେ ତୁମେ ପାଠ ପଢ଼ିବ ମନ ଲଗେଇକି ଆଉ ଜଣେ ସଫଳ ବ୍ୟକ୍ତି ହୋଇ ଏ ସମାଜରେ ଦେଖେଇବ। କାହିଁକି ନା ଥରେ ଏ ସମୟ ଚାଲିଗଲେ ଆଉ ଯେତେ ସମୁଦ୍ର ଭଳି ଲୁହ ଝରେଇଲେ ବି ଏ ସମୟ ଆଉ ଫେରି ଆସିବନି। ଏ କଥା ଶୁଣି ସମସ୍ତଙ୍କ ଆଖିରେ ଲୁହ ଆସିଗଲା ଆଉ ସମସ୍ତେ ଛିଡ଼ା ହୋଇ ତାଳି ବଜାଇ କାବ୍ୟର ସମ୍ମାନ କଲେ। ଆଉ ତାପରେ କାବ୍ୟା ସେ ସ୍କୁଲର ଗୋଟେ ଉଦାହରଣ ହୋଇଗଲା ଆଉ ସେଇଦିନ ପରଠାରୁ ପିଲାମାନେ କାବ୍ୟାକୁ ବହୁତ ଭଲ ପାଇବାକୁ ଲାଗିଲେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।